Hi friends, welcome to my mini vlog। Steam କ୍ୟାପସୁଲ୍ଟାକୁ ପାଣିରେ ପକାଇ ଦେଇକି ଟିକେ ବାମ୍ଫ ନେଇଗଲି। ବାମ୍ଫ ନେଲେ କାଳେ ଥଣ୍ଡା କମିଯିବ, ମାମା କହିଲା। ତାପରେ ଯେହେତୁ ପାଣି ପୁରା ଗରମ ଥିଲା, ତ ଗୋଟେ ଗୋଳରେ ଦୁଇଟା ଶିକାର ହେଇଗଲା। ଗରମ ପାଣିରେ ଟିକେ ତେଲ ଲଗେଇ, ଲୁଣ ପକାଇ ପାଦ ବୁଡ଼େଇ ଦେଲି। ଆମ ଘରେ ଦେଖନ୍ତୁ, ଶାଗର କେତେ ପ୍ରକାର ଭେରାଇଟି। ଛୁନଛୁନିଆ ସହିତ କଳମ, ସବୁ ପ୍ରକାର ଶାଗ ଆମ ଘରେ ଆଭେଲେବୁଲ୍। ତାପରେ ସକାଳ ଖିଆରେ ମୁଁ ଖାଇଥିଲି ପରଟା ଆଉ ବାଇଗଣ ଚକଟା। ମାମା କହୁଥିଲା ଅଣ୍ଡା ଭାଜିଦେବି ଖା। ମୋର ଇଚ୍ଛା ହେଲାଣି ଆଇଁଷ ଖାଇବା ପାଇଁ। ଯେହେତୁ ଭାଉଜଙ୍କର ମାନେ ନ ଚାଲିବ, ତ ସମସ୍ତେ ଧୀରେ ଧୀରେ ତାଙ୍କର ସଦଭାର ନେଇ ତାଙ୍କ ଘରେ ପହଞ୍ଚି ଯାଉଛନ୍ତି। ଆଜି ଯାଇଥିଲା ନାଣ୍ଡି ଦେଇ ଆଉ ଝିଅ ଯାଇଥିଲେ। ତ ଯେହେତୁ ଭାଉଜ ନଥିଲେ, ଚେକଅପ୍ ପାଇଁ ପଳେଇ ଯାଇଥିଲେ, ତ ଗୁଡ଼ଦେଇ ରୋଷେଇ କରୁଛି ବୋଲି ଭିଡ଼ିଓ କରିକି ମୋତେ ପଠେଇଛି। ଦେଖନ୍ତୁ, ବନେଇଛି ଡାଲି ଆଉ ଓଲ ବଘରା। ଆଉ ଭାଉଜ ତ ଆଜି ଆଇଁଷ ଖାଇବେନି, ତ ମାଛ ତରକାରୀ ହେଉଛି ଦେଇ ଆଉ ଝିଅ ଖାଇବା ପାଇଁ। ଝିଅ ଖାଇବନି ବୋଲି ତାର ଅଣ୍ଡା ଆଉ ଟାଟା ଗ୍ଲୁକୋ ସମସ୍ତେ ପିଉଥିଲେ। ଆମ ପୁଅର ହରକତ ଦେଖିଲେ ଆପଣ ନ ହସିକି ରହିପାରିବେନି। ସେ ଟାଟା ଗ୍ଲୁକୋରେ ପାଣି ମିଶେଇକିନା ପିଉଛି। ଦେଖନ୍ତୁ, ମାଡ଼ଗୋଳ। ପାଣି ନ ମିଶେଇଲେ ହସିକି ଗଡ଼ିଯିବ ସିଏ। ଦେଖନ୍ତୁ ସେ କ'ଣ କରିବ। ତା ହରକତ ଦେଖିଲେ ପୁରା ପେଟ ପୁରିଯିବ। ତା ହସ ଦେଖୁଛନ୍ତି, ଏଇଟାକୁ କୁହନ୍ତି ଲକ୍ଷେ ଟଙ୍କିଆ ହସ। ତଣ୍ଟି ଚିପାଚିପି ହେଇ ମାଡ଼ଗୋଳ ଲାଗିଛନ୍ତି। ସନ୍ଧ୍ୟାବେଳେ ଅଳତା ଲଗେଇକି ଦେଇ ରାହୁଲ ପଳେଇ ଯାଇଥିଲେ ଶିଶୁ ମନ୍ଦିର ପଡ଼ିଆକୁ। ସେଠି ଯାଇ ଦେଖନ୍ତୁ, ରାହୁଲ କେମିତି ଢାମଣାଙ୍କ ଭଳିଆ ସେଠି ବସିଛି, ଝୁଲୁଛି ଝିଅ ପିଲାଙ୍କ ଭଳିଆ। ଆମ ରାହୁଲ ପୁଅଟା ନ ହେଇକି ଝିଅଟା ହେଇଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା, କାରଣ ଦେଖିବାକୁ ତ ପୁରା ଝିଅଙ୍କ ଭଳିଆ ଆଉ ସବୁ ହରକତ ଗୁଡ଼ା ଝିଅଙ୍କ ଭଳିଆ କରୁଛି। ତାପରେ ସେଠୁ ଆସିକିନା ମୁଁ ଦେଖିଥିଲି, ଦେଖନ୍ତୁ, ଆଜି ଯେହେତୁ ରବିବାର ବୋଲି ଟିଭିରେ କୌଣସି ସିରିଏଲ୍ ଦେଉନି ବୋଲି ଦେଖନ୍ତୁ ଦେଖାଳି ମାନେ କେମିତି ବସୁଛନ୍ତି। ଆଜି ଦେଉଛି ବୋଧେ ତରଙ୍ଗର ମହାମୁକାବିଲା କି ସାର୍ଥକର କ'ଣ ଚାଲିଛି, ସେଇଟା ଦେଖୁଛନ୍ତି। ତ ନାଲି ଚା ସହିତ ଆମେ ବସି ସନ୍ଧ୍ୟାଟାକୁ ଏନ୍ଜୟ କରୁଥିଲୁ। ଚିୟର୍ସଟା ଠିକ୍ ଠିକ୍ ଭାବରେ ହେଇପାରିଲାନି ବୋଲି ମୁଁ ବୁଲେଇକି ନେଇ କପ୍ଟାକୁ ଚିୟର୍ସ କରିଦେଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।